ହ୍ୟାଲୋ ହାଏ ଜୟ ଜଗନ୍ନାଥ। ମୁଁ ମମତା ଫ୍ୟାମିଲି ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ମୋର ନମସ୍କାର। ଆଉ ଦେଖନ୍ତୁ ମୁଁ ଏବେ ଆସିଗଲିଣି ରୋଷେଇ ଘରକୁ। ମୁଁ ଟିକେ ଏବେ ସକାଳର ଟିକେ କେମିତି କ'ଣ ବନେଇଦେବି ନାସ୍ତା ଖାଇକି ଯିବେ। ଆଉ ମୁଁ ଟିକେ ବାଦାମ ଏବେ ଦେଖନ୍ତୁ ଭାଜି ଦେଇଛି, ଟିକେ ସୁଜି ଟିକେ କରିଦେବି, ସାର୍ ଖାଇକି ପଳେଇବେ। ତାପରେ ମୁଁ ରୋଷେଇ କରିବି, ଟିକେ କାଜୁ ଭାଜିଦେବି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଭଗବାନ ଆପଣଙ୍କୁ ଭଲ ରଖିଥାନ୍ତୁ। ଆଉ ମୋ ଭିଡ଼ିଓଟାକୁ ଟିକେ ଦେଖନ୍ତୁ, ବିଲକୁଲ ଦେଖୁନାହାନ୍ତି। ଆଉ ମୁଁ ତ ନୂଆ କରୁଛି, ଆଉ ଟିକେ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ ଆଉ କମେଣ୍ଟ ଦିଅନ୍ତୁ। ଦେଖନ୍ତୁ ମୁଁ ସକାଳେ ବହୁତ ଶୀତ ତ ପଡ଼ୁଛି, ଏତେ ସକାଳୁ କରିବାଟା ମୋ ରୋଷେଇ ଭାରି କଷ୍ଟ। ଗାଧୋଇ ପାଧୋଇ ଆସିକି ଠାକୁର ପୂଜା ବି କରିସାରିଛି। ସାର୍ଙ୍କ ପାଇଁ ଟିକେ କରିଦେବି, ସାର୍ ଖାଇ ଦେଇକି ଯିବେ। ତାପରେ ଆମର ଲଞ୍ଚ ପାଇଁ ରୋଷେଇ କରିବି। ପୁଅ ସ୍କୁଲ ଯିବ, ଖାଇବ, ନେଇକି ଯିବ, କରିବି। ଏଥିରୁ ଚୋପା ଟିକେ ଛଡ଼େଇଦେବି। ସୁଜିଟାକୁ ଏପଟେ ପକାଇଦେଲି, ସୁଜିଟାକୁ ଭାଜିଦେବି। ମୁଁ କୋବି, ଗାଜର, ଆଳୁ ଟିକେ ପକାଇକି କରିବି, ଆଉ କିଛି ପକାଇବିନି। ବାଦାମ ଆଉ କାଜୁ ଆଉ କୋବି ପକାଇକି ସୁଜିଟା ଉପମା କରିବି, ଖାଇକି ଯିବେ। ଖାଇଯିବ, ପୁଅ ବି ଟିଫିନରେ ବି ନେବ, ସ୍କୁଲ ନେଇଯିବ। ଟିକେ ତେଲ ପକାଇଦେବି। ଟିକେ ଜିରା, ପରିବା କାଟୁଛି, ପରିବା ସବୁକୁ ପକାଇଦେବି। ଲୁଣ ହଳଦୀ ପକାଇଦେବି, ଲୁଣ ହଳଦୀ ପକାଇକି ଟିକେ ଘୋରେଇଦେବି। ଧରି ହଉନି ବା ଏମିତି। ଘୋରେଇ ଦେବା, ଖା ନା ଟିକେ ଧରିଦେ। ମଟର ଛୁଇଁ ଟିକେ କହିଲେ ଆଣିବା ପାଇଁ, ଆଣିଲେନି। ଖାଲି ଏଇଆକୁ କରିଦେବି, ଖାଇବ। କାଜୁ ଫାଜୁ ସଠି ପକେଇ କରିଦେବି। ଆଉ କ'ଣ କରିବି? ସେଟା ପକେଇଦେବି, ଗରମ ବୋଲି ଲାଗିଯାଇଛି।
କୋଉଠି ଅଛି? ଗୋଳେଇ ଦେବି। ଆଜି ଆମର ସକାଳେ ନାସ୍ତା ହେଉଛି ସୁଜି ଉପମା, ପରିବା ପଡ଼ିକି ହେଇଛି। ପାଣି ଟିକେ ଦେଇକି ତାକୁ ଗୋଳେଇ ଦେବି। ଡେରି ହେଲାଣି, ଆଉ ବେଶୀ ଇଏ କରିହେବନି। ଚା ପାଣି ପରେ ବସି ଦେଇଛି। ଆଉ ରୋଷେଇ ଆଜି ହେବ କୋବି ତରକାରୀ, ବାଇଗଣ ଭଜା, ଡାଲି। କୋବି ତରକାରୀ, ବାଇଗଣ ଭଜା, ଡାଲି। ଖରାବେଳ ରୋଷେଇ କରି ଖାଇ ଦେଇକି ଯାଆନ୍ତୁ, ତାପରେ ଯାଇ ଯାହା କରିବି। ଯାଇକି ବସିକି କ'ଣ କରିଦେବି? ଆସିଲଣି ନା? ନିଅ। ଯାହା ହେଇଥିବ ଏତେ ତରତର ପୂଜା ସାରିକି ଏପଟୁ ଆସିକି କଲା ଏବେ ଟିକେ ଚାମଚ ଆମେ ଆସିଗଲୁ। ସିଏ ଖାଉଛନ୍ତି ତାଙ୍କର ସୁଜି ଉପମା, ଖାଇକି ଯିବେ। ମୁଁ ମୋର ଏଇଟା ପିଇବି। ଏବେ ପିଇ ସାରିଲା ପରେ ଯିବି। ଆମର ଆଜି କ'ଣ ରୋଷେଇ ହେବ? କୋବି ଆଳୁ ତରକାରୀ ହେବ କି କୋବି ଆଳୁ କଷା ହେବ, ଡାଲି ହେବ, ବାଇଗଣ ଭଜା ହେବ, ଯାହା କହିବେ। ମୋ ପୁଅ ଯାହା କହିବ ହେବ। କଷା ହେବ କି ଡାଲି ତରକାରୀ ହେବ। ତରକାରୀ ଯଦି ହେବ ଡାଲି ହେବନି, ଆଉ ଡାଲି ଟିକେ ଅଛି ଚଳେଇଦେବେ। କଷା କରିଦେବା ଆଉ, କୋବି ଆଳୁ କଷା। ଆମେ ଏଇଟା ଟିକେ ପିଇଦେଉ। ସାଢ଼େ ନଅଟା ହେଇନି, 9:20 ହେଇଛି। ଚଲେଇଛନ୍ତି କ'ଣ ଲଙ୍କା ପଡ଼ିଛି ନା କ'ଣ? ଲଙ୍କା ଗୋଟେ ପକେଇଛି ତା ଦେହରେ। ମଟର ଛୁଇଁଟା ଟିକେ ଥିଲେ ଭଲ ହେଇଥାନ୍ତା, ଆଉ ମଟର ତ ନାହିଁ, ଆଉ ଖାଲି କରିଦେଲି ଆଉ। ବଡ଼ ଯଦି ନ ଖାଇବ, ତା ପାଇଁ ରୁଟି କି କ'ଣ କରିଦେବି ଆଉ, ତରକାରୀ ଫରକାରୀ ଭଜା ଭଜି କ'ଣ କଲେ ସେ ଖାଇବ ଆଉ। କୋବିଟା ଭାଜିବି। କୋବିଟା ଭାଜି ସାରିଲା ପରେ ଏପଟେ ଡାଲି ବସାଇ ଦେଇଛି। ଆସିଗଲି ମୋର କୋବି ଆଳୁ, ଆଜି ଫୁଲକୋବି ଆଳୁ କଷା କରିବି, ଡାଲି କରିବି, ଭାତ। ଆମର ଆଜି ଏତିକି ହେବ। ବାଇଗଣ ଟିକେ ଭାଜିବି ଆଉ, ବାଇଗଣଟା ଖରାପ ହେବ। ହଳଦୀ ପକେଇକି ଭାଜିଦେବି। ଆଳୁଟା ସିଝେଇକି କରିବି। ପୁରୁଣା ଆଳୁକୁ ସିଝେଇକି ଚୋପା ଛାଡ଼ିବା ପାଇଁ। ସକାଳୁ ଉଠିକି ମୋବାଇଲ ଦେଖେଇବି।
ପକେଇଲେ ଆ ଦେହରେ ମିଶିବ। ଗାଧୁଆ ପାଧୁଆ କରିଦେବୁ। ପକେଇବି ଟିକେ କସ୍ତୁରୀ ମେଥି ଟିକେ ପକେଇବି, କରି ପାଉଡର ପକେଇବି, କଷା ହବ ନା। ତାକୁ ଆଳୁକୁ ରଖିଥିଲି, ପରିବା ପକେଇ ଯେଉଁ କୋବିକି ଆଳୁ ପକେଇଦେବି, ଗୋଳେଇଦେବା। ଟିକେ ଯେଉଁ ମସଲାଟା ଇଏ ହବ ପାଇଁ ଟିକେ ଗରମ ପାଣି କରିଛି, ଦେଇଦେବି ଟିକେ ଗରମ ପାଣି। କଷା କରିବି, ଝୋଳ କରିବିନି। ଡାଲି କରିଛି, ଆମର ଆଜି ଲଞ୍ଚରେ ହେଇଗଲା କୋବି କଷା। ହେଇଯିବ ଆଉ ଟିକେ ଘୋରେଇ ଦେଲେ ହେଇଯିବ। ଟିକେ ଘୋରେଇ ଦିଏ, ପାଣି ଯେତିକି ଦେଇଛି ଟିକେ ଫୁଟିଗଲା ପରେ କୋବି ଫୋବି ଯାହା ଟିକେ ଥିବ ସିଝି ନଥିବ, ଟିକେ ସିଝିଗଲା ପରେ ଫେର ଆଜି ଆମର ଡାଲି, କୋବି ଆଳୁ କଷା, ବାଇଗଣ ଭଜା। ଆଉ ଦେଇଦେବି ସାରୁ ଖାଇବାକୁ ଆଇଲେଣି। ବାଇଗଣ ଆମର ଆଜି ଆଳୁ